ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ପିପିଲି ଉପନିର୍ବାଚନ ଏପ୍ରିଲ 17 ତାରିଖରେ ଭୋଟ ଗ୍ରହଣ କରାଯିବ ଏବଂ ତା ପୂର୍ବରୁ ଆଉ ହାତ ଗଣତି ଦିନ ଭିତରେ ପ୍ରଚାର ଜୋରଦାର କରାଯାଇଛି। ପ୍ରତ୍ୟେକ ପ୍ରମୁଖ ରାଜନୈତିକ ଦଳ ଓଡ଼ିଶାର କଂଗ୍ରେସ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ପ୍ରଚାର ମଇଦାନରେ ଲମ୍ଫ ଦେଇଛନ୍ତି। ଷ୍ଟାର କ୍ୟାମ୍ପେନରମାନେ ପ୍ରଚାର କରୁଛନ୍ତି, ପ୍ରତିଦିନ ଲୋକଙ୍କୁ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଲୋକଙ୍କ ଭିତରେ ଅନେକ ଅସନ୍ତୋଷ ପୂର୍ବରୁ ରହିଛି। ବିଶେଷ ଭାବରେ ଫୋନିରେ ଯେଭଳି ଭାବରେ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ, ସେ ଆଧାରରେ ଅନେକ ଲୋକ ଏବେ ବି ଘର ପାଇପାରିନାହାନ୍ତି ଏବଂ ଜରି ତଳେ ରହୁଛନ୍ତି, ବର୍ତ୍ତମାନ ବି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ତ ଏ ପ୍ରଚାର ଏବଂ ପ୍ରତିଶ୍ରୁତିର ରାଜନୀତିକୁ ସେମାନେ ଆଉ ଭରସା କରିପାରୁନାହାନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ଫୋନି କଣ୍ଟା ପ୍ରସଙ୍ଗର ନାଁ ଏଇଥିପାଇଁ ଯେ ଏ କଣ୍ଟା ଯାହା ରାଜ୍ୟ ସରକାରଙ୍କ ତଣ୍ଟିରେ ଲାଗିଛି, ନା ଗିଳି ପାରୁଛନ୍ତି ନା ବାହାର କରିପାରୁଛନ୍ତି। କାରଣ ଖୋଦ ରାଜ୍ୟ ସରକାରଙ୍କର ନେତା ମନ୍ତ୍ରୀମାନେ ମଧ୍ୟ ପ୍ରଚାର ସମୟରେ ଏ କଥା ମାନିଛନ୍ତି ଯେ ଅନେକ ଲୋକଙ୍କ ପାଖରେ ଫୋନି ସହାୟତା ପହଞ୍ଚି ପାରିନାହିଁ। ଯେତେବେଳେ ସେମାନେ ପ୍ରଚାର ପାଇଁ ଲୋକଙ୍କ ଦୁଆର ମୁହଁକୁ ଯାଉଛନ୍ତି, ପ୍ରଶ୍ନର ସମ୍ମୁଖୀନ ସେମାନଙ୍କୁ ତ ହେବାକୁ ପଡ଼ିବ। ଏ ବାବଦରେ ଅଧିକ ଆଲୋଚନା କରିବା ମୋ ସହିତ ରହିବେ ନିରୁପମା ପାତ୍ର, କଂଗ୍ରେସ ନେତ୍ରୀ, ମୋ ସହିତ ଇରାଶିଷ ଆଚାର୍ଯ୍ୟ, ବିଜେପି ଯୁବ ମୋର୍ଚ୍ଚା ସଭାପତି ରହିବେ ଏବଂ ଫୋନି କ୍ଷତିଗ୍ରସ୍ତ ମହିଳା ରହିବେ ଜଣେ, ତାଙ୍କର ନାଁ ହେଉଛି ମ୍ୟାଡ଼ାମ ସୁମିତ୍ରା। ପ୍ରଥମେ ନିରୁପମା ପାତ୍ରଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ମ୍ୟାଡ଼ାମ ପାତ୍ର, ଆପଣ କିଭଳି ଦେଖନ୍ତି ଇଏ ଯେଉଁ ପୁରା ଘଟଣା ରହିଛି, ବର୍ତ୍ତମାନ ନିର୍ବାଚନ ସମୟ ପ୍ରଚାର ଏବଂ ପ୍ରତିଶ୍ରୁତି ଭିତରେ ଲୋକମାନେ ଆଉ ଆସ୍ଥା ଦେଖାଉନାହାନ୍ତି? ଦେଖନ୍ତୁ, ଏ ଯେଉଁ ସରକାର ସମ୍ପୂର୍ଣ୍ଣ ଭାବରେ 20 ବର୍ଷ ହେଲା ଲୋକଙ୍କୁ ଗୋଟେ ମିଛ ପ୍ରତିଶ୍ରୁତି ଦେଇକି ଆସିଛି, ଖାଲି ଫନି ବାତ୍ୟା। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆମେ ରାଜଧାନୀର 12 କିଲୋମିଟର ଉପକଣ୍ଠରେ ଥିଲେ ବି ସର୍ବନିମ୍ନ ସୁବିଧା ଯେଉଁଟା ପାଣି, ଏପର୍ଯ୍ୟନ୍ତ ଲୋକ ପିଇବା ପାଣିର ସୁବିଧା ନାହିଁ। ତାପରେ ଫନି ବେତରେ ସବୁ ସର୍ବାଧିକ କ୍ଷତିଗ୍ରସ୍ତ ଡେଲାଙ୍ଗ ପିପିଲି ଅଞ୍ଚଳ ହୋଇଥିଲେ ମଧ୍ୟ ବାରମ୍ବାର ସରକାରଙ୍କ ତରଫରୁ ପ୍ରତିଶ୍ରୁତି ହିଁ ମିଳିଛି। ନିଜେ କଲେକ୍ଟର ବି ସ୍ୱୀକାର କରିଛନ୍ତି ପୁରୀ ଜିଲ୍ଲାରେ ଡେଲାଙ୍ଗ ପିପିଲି ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି, ଯାହାଫଳରେ ଆଜି ବି ଲୋକ ଦୀର୍ଘ 2 ବର୍ଷ ପାଖାପାଖି ହୋଇଥିଲେ ମଧ୍ୟ ଆଜି ବି ଲୋକ ସେହି ପଲିଥିନ ତଳେ ଅଛନ୍ତି। କିନ୍ତୁ ଏବେ ବି ଯେଉଁ ଉପନିର୍ବାଚନ ହେଉଛି, ପୁଣି ତାଙ୍କୁ ଥୋପ ଦେଖାଯାଉଛି ଯେ ଆପଣ ଆମକୁ ଭୋଟ ଦିଅନ୍ତୁ, ଆମେ ଭୋଟ ପରେ ଆପଣଙ୍କୁ ଫନି ଟଙ୍କା ଛାଡ଼ିବୁ। କିନ୍ତୁ ସେ ଫନି ଟଙ୍କା ଅଛି କି ଲୋକଙ୍କ ଆକାଉଣ୍ଟକୁ ହୋଲ୍ଡ କରାଯାଇଛି, ସେ ଫନି ଟଙ୍କା ସରକାରୀ ତହବିଲରେ ଅଛି କି ଫେରିଯାଇଛି, ଏବେ ବି ସାଧାରଣରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ମ୍ୟାଡ଼ାମ ଗୋଟିଏ କଥା, ଯେ ମୁହଁ ରହିଛି ତ ଭୋଟ ଭିକ୍ଷା କରିବା ପାଇଁ, ଯେତେବେଳେ 2 ବର୍ଷ ହୋଇଯିବ ଆପଣ ପ୍ରତିଶ୍ରୁତି ଦେଇଛନ୍ତି କ୍ଷତିପୂରଣ ପହଞ୍ଚାଯିବ ବୋଲି କହିଛନ୍ତି, ବର୍ତ୍ତମାନ ସେଇ ଲୋକମାନଙ୍କ ପାଖକୁ ଯାଉଛନ୍ତି ରାଜ୍ୟ ସରକାର ଯେଉଁମାନଙ୍କ ପାଖରେ ଏବେ ଯାଏଁ ଯୋଜନା ଦୂରରେ ରହିଛି ବା ଅପହଞ୍ଚ ହେଇକି ରହିଛି। ଦେଖନ୍ତୁ ମ୍ୟାଡ଼ାମ, ଆମ ଓଡ଼ିଶାରେ ଗୋଟେ ଢଗ ଅଛି, ଯେତେବେଳେ ଅଲଙ୍କ ଲୋକଙ୍କ ମୁହଁରେ ଛାଇ ହୁଏ, ଏମାନେ ଗଛ ଗୋଟେ ସିଏ କହନ୍ତି ଆମ ସାତପୁରୁଷକୁ ଛାଇ, ସେଇଭଳି ବିଜୁ ଜନତା ଦଳର କର୍ମୀମାନେ ଯଦି ସେମାନେ ଏତେ ବିକାଶ କରିଛନ୍ତି, ତାହେଲେ କ'ଣ ପାଇଁ ପ୍ରତି ୱାର୍ଡ ପ୍ରତି ପଞ୍ଚାୟତରେ ବିଜେଡ଼ିର ଶତାଧିକ କର୍ମୀ ଭୋଟ ଗୋଟେ ଗୋଟେ ଗାଁରେ 10-12ଟାରୁ ଫର୍ଚୁନର ବୁଲୁଛି, କିନ୍ତୁ ଗୋଟେ ଗରିବ ଲୋକର ଖାଇବାକୁ ପେଟରେ ଦାନା ନାହିଁ, ଏପର୍ଯ୍ୟନ୍ତ ସେ ତାଏଁ ତାଏଁ ଖରାରେ ବର୍ଷାରେ ଦୀର୍ଘ 2 ବର୍ଷ ହେଲା ପଲିଥିନ ତଳେ ଅଛି। କିନ୍ତୁ ତମେ ଯୋଉ ଫର୍ଚୁନର ଗାଡି ଆଣିଛି ତାଙ୍କୁ ଭୋଟ ଭିକ୍ଷା କରୁଛ, ସେମାନେ ତମକୁ ପ୍ରତ୍ୟାଖ୍ୟାନ କରିବେନି, କଣ କରିବେ ଏଇଆ ବିକେ। ତମେ 2 ବର୍ଷ ଭିତରେ ସମୟ ମିଳିଲାନି, ଗୋଟେ ଫନି କ୍ଷତିଗ୍ରସ୍ତ ଦୁଆର ମୁହଁରେ ଠିଆ ହେଇକି ପଲିଥିନ ଧରିକିରି ତମ କାମ ଛାଡ଼ିଦେଲ, ତମ ପଲା ଛାଡ଼ିଦେଲ, ଏବେ ତାହେଲେ କଣ ପାଇଁ ମଇଦାନକୁ ଓହ୍ଲେଇଛନ୍ତି ଝିଅ ଜ୍ୱାଇଁ ପୁଅ ବୋହୁ, ତା ଦେହରେ ପୁଣି ତାଙ୍କର ହେଭିୱେଟ୍ ନେତା ସବୁ, ମାନେ ବିଧାନସଭା ଖାଲି 147ରୁ 90 ବିଧାୟକ ଖାଲି ପିପିଲି ଡେଲାଙ୍ଗରେ ଅଛନ୍ତି, ଆମରି ଅଞ୍ଚଳରେ ଖାଉଛନ୍ତି, ଆମରି ଅଞ୍ଚଳରେ ଥୁକୁଛନ୍ତି, କିନ୍ତୁ ଏବେ ବି ଲୋକଙ୍କୁ ପ୍ରତିଶ୍ରୁତି ଦେବା। ମୁଁ ଆସିବି ଆପଣଙ୍କ ପାଖକୁ, ଇରାଶିଷ ଆଚାର୍ଯ୍ୟଙ୍କ ପାଖକୁ ଯିବା ପାଇଁ ଚାହିଁବି, ବିଜେପି ଯୁବ ମୋର୍ଚ୍ଚା ସଭାପତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, କେମିତି ଦେଖନ୍ତି ଯେତେବେଳେ ରାଜ୍ୟ ସରକାରଙ୍କ ତଣ୍ଟିରେ ଫୋନି କଣ୍ଟା ଲାଗିଛି, 2 ବର୍ଷ ତଳର ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଘର ମିଳିବ, କ୍ଷତିଗ୍ରସ୍ତଙ୍କୁ ସହାୟତା ମିଳିବ, ଏବେ ସେ ପ୍ରଶ୍ନର ଉତ୍ତର ସରକାରଙ୍କ ପାଖରେ ନାହିଁ ଏବଂ ପୁଣି ପ୍ରତିଶ୍ରୁତି ଯେ ଭୋଟ ଦେଲେ ସହାୟତା ମିଳିଯିବ? ଦେଖନ୍ତୁ, ମୁଁ ନିଜେ ପିପିଲି ବ୍ଲକ, ଡେଲାଙ୍ଗ ବ୍ଲକ, ପିପିଲି NSC ବହୁବାର ବୁଲିଛି ଇଲେକ୍ସନ୍ ସମୟରେ, ଏବଂ କାଲି ମଧ୍ୟ ଯାଇଥିଲି, ଆଜି ମଧ୍ୟ ଯାଇଛି।
ତ ମୁଁ ଦେଖୁଛି ଯେ ଆପଣ ଦେଖିବେ ବହୁ ଜାଗାରେ ଅଭିଯୋଗ ଅଛି, ପ୍ରାୟ ସମସ୍ତଙ୍କର ଅଭିଯୋଗ ଅଛି ଯେ ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ ଫନି ସମୟରେ ଯେ ସେମାନେ ଟଙ୍କା ଦେବେ ଏବଂ 10,000 ଟଙ୍କା ପ୍ରଥମ କିସ୍ତିରେ ଦେବେ, ତାପରେ 85,000 ଟଙ୍କା ଦେବେ ସେକେଣ୍ଡ କିସ୍ତିରେ, ପ୍ରାୟ 17,000 ଲୋକ ଯେଉଁ କଥା ଅଭିଯୋଗ କରିଛନ୍ତି ତାକୁ କାହାକୁ ଫନି ଟଙ୍କା ମିଳିନାହିଁ, ଏବଂ କଲେକ୍ଟର ନିଜେ ସ୍ୱୀକାର କରିଛନ୍ତି ଯେ ପୁରୀ ଜିଲ୍ଲାର ପିପିଲି ଏବଂ ଡେଲାଙ୍ଗ ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ଫନି କାରଣରୁ। ତ ଏହି ସରକାର ହେଉଛି ମିଛୁଆ ସରକାର, ଏ ସରକାର ରାଧୁଆ ସରକାର, ଏ ସରକାର ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ 21 ବର୍ଷ ହେଲା ଭଣ୍ଡେଇ ଚାଲିଛି। ଆପଣ ଦେଖନ୍ତୁ ଯେ ଫନି ଟଙ୍କା କଥା କହି ପ୍ରତିଶ୍ରୁତି ଦେଇ ସେମାନେ ଯେଉଁ ଭାବୁଥିଲେ ଯେ ନାଇଁ ଏ କଥାକୁ ପାରି ହୋଇଯିବୁ, ଆମେ ଖାଲି ଲୋକ ପ୍ରତିଶ୍ରୁତି ଦେଇକରିବୁ, ଏବେ ପିପିଲି ଉପନିର୍ବାଚନ ସମୟ ଆସିଛି, ଲୋକ ବୁଝିସାରିଲେଣି, ଆପଣ ଦେଖିବେ ଲୋକ ନିଶ୍ଚିତ ଭାବରେ ବୁଝିବେ ଏବଂ ଏମାନଙ୍କର ମିଥ୍ୟା ପ୍ରତିଶ୍ରୁତି ଅଛି ତାକୁ ଖାତିର କରିବେ ନାହିଁ। ଅନେକ କାରଣ ରହିଛି ରାଶିଷ ବାବୁ, ଯେ ଯୁବପିଢ଼ି କୁହନ୍ତୁ ବା ଆଜିକାଲି ଲୋକ କୁହନ୍ତୁ, ରାଜନୀତି ଶବ୍ଦକୁ ଘୃଣା ଚକ୍ଷୁରେ ଦେଖିଲେଣି। ଇଏ ଗୋଟେ କାରଣ ହୋଇଥାଇପାରେ କି ଯେତେବେଳେ ନିର୍ବାଚନ ଆସେ, ସରକାର ପହଞ୍ଚି ଯାଆନ୍ତି ଲୋକଙ୍କ ପାଖରେ, ପ୍ରଚାର ଭିଡ଼ ସେତେବେଳେ ଜମିଥାଏ, ପ୍ରତିଶ୍ରୁତି ପୁଞ୍ଜା ପୁଞ୍ଜା, ଏବଂ ତାପରେ ତାଙ୍କର ସମସ୍ୟା ସମସ୍ୟାରେ ରହିଯାଏ, ସେଇଥିପାଇଁ ବିଶ୍ୱାସ ବୋଲି ଶବ୍ଦଟେ ଧୀରେ ଧୀରେ ଉଠିଯାଉଛି କି ରାଜନୀତି ଉପରୁ? ଯେଉଁ ସରକାର ଚାଲିଛି 21 ବର୍ଷ ହେଲା, ତାଙ୍କ ଉପରେ ସରକାରଙ୍କ ଉପରେ ଲୋକଙ୍କର ଆଦୌ ଭରସା ନାହିଁ। କାହିଁକି ଆପଣ ଦେଖନ୍ତୁ, ଯେତେବେଳେ ସରକାର 2000 ମସିହାରେ ଆସିଲେ ସେତେବେଳେ ଯେଉଁ ପିଲାମାନଙ୍କୁ 18 ବର୍ଷ 19 ବର୍ଷ 20 ବର୍ଷ ହେଉଥିଲା, ତାଙ୍କୁ ଆଜି 38 ବର୍ଷ 40 ବର୍ଷ ହେଲାଣି, ଏବଂ ଯେଉଁ ଛୁଆଟା 2000 ମସିହାରେ ଜନ୍ମ ହୋଇଥିଲା ସେ 2019 ଇଲେକ୍ସନ୍ ବେଳକୁ ଭୋଟର୍ ହୋଇସାରିଛି। ତ ଗୋଟିଏ ପିଢ଼ିର ଭବିଷ୍ୟତ ନଷ୍ଟ ହୋଇଯାଇଛି ଏବଂ ଆଉ ଗୋଟିଏ ପିଢ଼ିର ଭବିଷ୍ୟତ ନଷ୍ଟ ହେବାକୁ ଯାଉଛି, ସେଥିପାଇଁ ଲୋକଙ୍କର ବିଶ୍ୱାସ ଯାଉନି। କେବଳ ନିର୍ବାଚନ ସମୟରେ ଟଙ୍କା ବାଣ୍ଟି ଥାନା ପୋଲିସ ଲଗାଇ ଗୁଣ୍ଡାଗର୍ଦି କରି ଏବଂ ତା ସାଙ୍ଗେ ସାଙ୍ଗେ ପ୍ରଶାସନକୁ ଲଗାଇ, ବିଡ଼ିଓ ତହସିଲଦାରକୁ ଲଗାଇ, କଲେକ୍ଟରଙ୍କୁ ଲଗାଇ ଏମାନେ ନିର୍ବାଚନ ଜିତୁଛନ୍ତି, ଲୋକଙ୍କୁ ଭୟଭୀତ କରାଇ, ଲୋକଙ୍କୁ ଠକି ପ୍ରତିଶ୍ରୁତି ଦେଇ ଲୋକ ନିର୍ବାଚନ ଜିତୁଛନ୍ତି। ସେଥିପାଇଁ ଲୋକଙ୍କର ବିଶ୍ୱାସ ନିଶ୍ଚିତ ଭାବରେ କମିଛି ଏବଂ ଲୋକ ବୁଝିସାରିଲେଣି ଏବଂ ଲୋକ ଏହା ନିଶ୍ଚିତ ଜବାବ ଦେବେ। ଆପଣ ଦେଖିବେ ପିପିଲି ନିର୍ବାଚନରେ ଓଡ଼ିଶା ଇତିହାସର ପରିବର୍ତ୍ତନ ହେବ ଏବଂ 2022 ପଞ୍ଚାୟତ ନିର୍ବାଚନ ଏବଂ 2024 ନିର୍ବାଚନ ତାର ପ୍ରତିଫଳନ ହେବ ଏବଂ ଏଥିରେ ଆମେ ନିଶ୍ଚିତ ଜିତିକି ଆସିବୁ, ଲୋକ ତାର ଜବାବ ଦେବେ ନିଶ୍ଚୟ। ମ୍ୟାଡ଼ାମ ନିରୁପମା ପାତ୍ର, ଆପଣ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ବା ଆପଣ ମଧ୍ୟ ଏ ଭିଜୁଆଲ୍ ଦେଖିପାରୁଥିବେ, କିଭଳି ଭାବରେ କ୍ଷତିଗ୍ରସ୍ତମାନେ କାନ୍ଦୁଛନ୍ତି। ଆମର ଏକ କାର୍ଯ୍ୟକ୍ରମ ହୁଏ ମହାପଞ୍ଚାୟତ, ସେ ମହାପଞ୍ଚାୟତରେ ପିପିଲିବାସୀ ଆସିଥିଲେ ଏବଂ ଅନେକ କୋହଭରା କଣ୍ଠରେ ନିଜର ଦୁଃଖ ବୟାନ କଲେ ଯେ ଅନେକ ଦିନର ହୋଇଯିବ ଏ ଦୁଃଖ ସେମାନେ ଭୋଗି ଆସୁଛନ୍ତି, ଅପେକ୍ଷା କରିଛନ୍ତି ଯେ ସହାୟତା ମିଳିବ, କିନ୍ତୁ 2 ବର୍ଷ ହୋଇଗଲା ସହାୟତା ମିଳିଲାନି, କିନ୍ତୁ ପ୍ରଚାର ଏବଂ ନିର୍ବାଚନ ପ୍ରତିଶ୍ରୁତିରେ ଆସି ପହଞ୍ଚିଗଲେ ଅଧିକାରୀମାନେ। ଦେଖନ୍ତୁ, ଯେହେତୁ ମୁଁ ପିପିଲ ଡେଲାଙ୍ଗ ନିର୍ବାଚନ ମଣ୍ଡଳୀବାସୀଙ୍କ ସୁଖ ଦୁଃଖରେ ଅଛି ଏବଂ ଏଇ ଯେଉଁ ଫନି ପରେ ମୁଁ ନିଜେ ମଧ୍ୟ କଲେକ୍ଟର ଅଫିସ ଏବଂ ତହସିଲ ଅଫିସରେ ବାରମ୍ବାର ଫନି କ୍ଷତିଗ୍ରସ୍ତଙ୍କୁ ସହାୟତା ଦାବିରେ ଧାରଣା ଦେଇଥିଲି ଏବଂ ନିଜେ SRCଙ୍କ ପାଖକୁ ଯାଇଥିଲି। SRC କହିଲେ ଯେଉଁ ଆପଣଙ୍କର ଡେଲାଙ୍ଗ ତହସିଲରେ ଯେଉଁ ତହସିଲଦାର ଅଛନ୍ତି ସେମାନେ ନିଜେ ଠିକ୍ ଭାବରେ ଇନକ୍ୱାରି କଲେନି, ଯାହାଫଳରେ ଅଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଫନି ଟଙ୍କା ପଳେଇଲା, ଯାହାଫଳରେ ଦୀର୍ଘ 2 ବର୍ଷ ହୋଇଯାଇଥିଲେ ମଧ୍ୟ ମାନେ ସାଧାରଣ ଲୋକଙ୍କର ଆକାଉଣ୍ଟକୁ ହୋଲ୍ଡ କରାହୋଇଛି। ଏବେ ବି 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଆକାଉଣ୍ଟ ହୋଲ୍ଡ ହୋଇକି ଅଛି। ଏଇଟା ସରକାରଙ୍କର ଭୁଲ ନା ସାଧାରଣ ଜନତାଙ୍କର ଭୁଲ? ଆପଣ ଯେମିତି କାଳିଆ ଟଙ୍କା ଦେଲେ ଅଯୋଗ୍ୟ ହିତାଧିକାରୀ କି ମାନେ ନାବାଳକ ନାବାଳିକାଙ୍କୁ ଦେଇସାରିବା ପରେ ଭାବୁଛନ୍ତି, ଯେତେବେଳେ ଦେଖିଲେ ଯେ ଅଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ପଇସା ପଳେଇଛି ଆପଣ ଆକାଉଣ୍ଟ ହୋଲ୍ଡ କଲେ। ଗୋଟିଏ କଥା ଯେ ଲୋକଙ୍କ ପାଖରେ ସହାୟତା ପହଞ୍ଚି ନାହିଁ, ଇଏ ଷ୍ଟେଟମେଣ୍ଟ ତ ଆମର ନୁହଁ, ଖୋଦ ନେତା ମନ୍ତ୍ରୀମାନେ ଏକଥା ମଧ୍ୟ ସ୍ୱୀକାର କରିଛନ୍ତି ଯେ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। ଆମେ ଯେତେବେଳେ ଭୋଟ ଭିକ୍ଷା କରିବା ପାଇଁ ଯାଉଛୁ, ଆମେ ଦେଖୁଛୁ ଯେ ଲୋକମାନେ କାନ୍ଦୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ପାଖରେ ବା ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ କଥା ପହଞ୍ଚାଉଛୁ, ତେବେ ଏ କଥା ଶୁଣିବା ପରେ ମଧ୍ୟ ଲୋକମାନଙ୍କର ଭିତରେ ଆଉ ବିଶ୍ୱାସ ଏବଂ ଆସ୍ଥା ରହିଛି କି? କାରଣ 2 ବର୍ଷ ଧରି ଯେଉଁ ଦୁଃଖରେ ସେମାନେ ଦିନ କାଟୁଛନ୍ତି, ସୁମିତ୍ରା ନାୟକଙ୍କ କଥା କୁହନ୍ତୁ, ଯେଉଁ କଥା ଅର୍ଗସ ପ୍ରସାରଣ କରିଥିଲା ବା ବର୍ତ୍ତମାନ ଆଉ ଏକ ପରିବାରର କଥା ମଧ୍ୟ ସାମ୍ନାକୁ ଆସିଛି, 7 ଜଣିଆ ପରିବାର ଗୋଟିଏ ଘରେ ରହୁଛନ୍ତି। କେମିତି ଆଜ୍ଞା ବିଶ୍ୱାସ ରହିବ? ଇଏ ସରକାର ତ ଦୀର୍ଘ 21 ବର୍ଷ ହେଲା ଯିଏ ଆମର ଏଠି ପ୍ରତିନିଧିତ୍ୱ କରିଥିଲେ ସେ କେବଳ ମିଛା ପ୍ରତିଶ୍ରୁତି ଦେଇଛନ୍ତି, ଖାଲି ଇନ୍ଦିରା ଆବାସ କେବଳ ବିଜୁ ଜନତା ଦଳଙ୍କର କର୍ମୀ ହେଇଛି। ଯଦି ଡେଲାଙ୍ଗ ପିପିଲିର ବିକାଶ କହିବେ ଆପଣ, କେବଳ ବିଜୁ ଜନତା ଦଳ କର୍ମୀ ଏବଂ ତହସିଲରୁ ତାଙ୍କର ବିଡ଼ିଓ ଆଉ ପୁଞ୍ଜି ନେତାଙ୍କ ରହିଛି, ସାଧାରଣ ଲୋକଙ୍କର କ'ଣ ହେଇଛି ଆପଣମାନେ ନିଜେ ଦେଖିପାରୁଥିବେ। କେବଳ ନିର୍ବାଚନ ଆସିଲେ ବିଜୁ ଜନତା ଦଳ କର୍ମୀ ଘର ଘର ବୁଲନ୍ତି ଏବଂ ପ୍ରତିଶ୍ରୁତି ଦିଅନ୍ତି,
ତାପରେ ସେ ପ୍ରତିଶ୍ରୁତି ପାଣିର ଗାର ହେଇକି ରହିଯାଏ। ସାଧାରଣ ଲୋକଙ୍କୁ କେମିତି ଭୂଆଁ ବୁଲାଇ ହେବେ ଏମାନଙ୍କଠୁ ଶିଖିବା ଦରକାର। ଜନତା ସଚେତନ ହେଲେଣି, ଏବେ ଡିଜିଟାଲ ଯୁଗ ହେଲାଣି, ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। ଏବେ ଆପଣ ଦେଖିବେ ଏ ଉପନିର୍ବାଚନ ନିଶ୍ଚିନ୍ତ ଭାବେ ଗୋଟେ ପରିବର୍ତ୍ତନ ହେବା ବହୁଛି ଏବଂ ପରିବର୍ତ୍ତନ ନିଶ୍ଚିନ୍ତ ହେବ। ନିଶ୍ଚୟ ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ, ଆପଣଙ୍କୁ କ'ଣ ଲାଗୁଛି ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ଅଛି ତାହା ଭୋଟରେ ପ୍ରତିଫଳିତ ହେବ? କାରଣ ଫୋନି କ୍ଷତିଗ୍ରସ୍ତ ଅନେକ ଦୁଃଖ ଦୁର୍ଦ୍ଦଶା ସହିଛନ୍ତି, ଆଉ କଥା ବା ପ୍ରତିଶ୍ରୁତିରେ ଭରସା ସେମାନେ କରୁନାହାନ୍ତି, ଯାହା ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଥିଲେ। ଦେଖନ୍ତୁ, ଫୋନି ତ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଇସ୍ୟୁ, ଏବଂ ଫୋନିରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ନିଶ୍ଚିତ ଭାବରେ ସେମାନେ ବିରୋଧାଭାସ ରହିଛି, ଏବଂ ସେମାନେ ଜାଣିଛନ୍ତି ତାଙ୍କ ହକର ପଇସା, ଯେଉଁ ପଇସା ତାଙ୍କ ପାଇଁ ଅଛି ସେମାନେ ପାଇନାହାନ୍ତି, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନେ ପଇସା ପାଇଛନ୍ତି। କେବଳ ଫୋନି କଥା ନୁହେଁ, ଆପଣ ଦେଖନ୍ତୁ ଯେ ପିପିଲି ଡେଲାଙ୍ଗ ଅଞ୍ଚଳରେ ରାସ୍ତାଘାଟର ଅବସ୍ଥା ଦେଖନ୍ତୁ, ରାସ୍ତା ଏକଦମ ଘାଟ ମଧ୍ୟ ବହୁତ ଖରାପ, ମାନେ ବିଜେଡ଼ିର ପ୍ରଚାର ଗାଡ଼ି ମଧ୍ୟ ତାକୁ ପେଲିକି ନେବାକୁ ପଡ଼ୁଛି। ଆପଣ ଭିଡ଼ିଓ ଦେଖୁଥିଲି ଯେ ତାକୁ ପ୍ରଚାର ଗାଡ଼ି ପେଲିକି ନେବାକୁ ପଡ଼ୁଛି। ଏବଂ କେବଳ କଥା ନୁହେଁ, ଆପଣ ଓଡ଼ିଶା ସାରା ଆପଣ ଯେଉଁ ସ୍କୁଲକୁ ଯିବେ ସେ ସ୍କୁଲରେ ମାଷ୍ଟର ନାହାନ୍ତି, ଯେଉଁ ଡାକ୍ତରଖାନା ଯିବେ ସେ ଡାକ୍ତର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଆପଣ ଯେଉଁ କଥା କହୁଥିଲେ ଯେ କୃଷି ମନ୍ତ୍ରୀ ଥିଲାବେଳେ ପ୍ରଦୀପ ବାବୁ ଗୋଟେ ଶୀତଳ ଭଣ୍ଡାର ଖୋଲିଥିଲେ ପିପିଲି, ତାହା ଅଚଳ ଅବସ୍ଥାରେ ଆଜି ପଡ଼ିଛି। ତାଙ୍କର କେନାଲରେ ପାଣି ଯାଉନାହିଁ, ଯେଉଁ ପିପିଲି ମାଟିରେ ଦୁଇ ଫସଲି ହେଉଥିଲା, ତିନି ଥର ଲୋକ ଫସଲ କରୁଥିଲେ, ଚାଷୀ ସମସ୍ୟା ମଧ୍ୟ ରହିଛି, କୃଷି ଉତ୍ପାଦନ ହେଉନାହିଁ। ଏବଂ ଆପଣ ସ୍ୱାସ୍ଥ୍ୟ ଅବସ୍ଥା, ଶିକ୍ଷା ଅବସ୍ଥା ବିପର୍ଯ୍ୟସ୍ତ ସାରା ଓଡ଼ିଶାରେ। ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାହାକୁ ମିଳୁଛି, ଯାହାକୁ ନ ମିଳିବା କଥା ତାକୁ ମିଳୁଛି, ଯାହାକୁ ମିଳିବା କଥା ତାକୁ ମିଳୁନାହିଁ। ଏବଂ ଆଉ ଗୋଟିଏ ବିଷୟ ଅଛି ଯେ ଆପଣ ଦେଖିବେ ଯେଉଁ ପେନ୍ସନ୍ କଥା, ଏ ଯେଉଁ ବାର୍ଦ୍ଧକ୍ୟ ଭତ୍ତା କଥା, ବାର୍ଦ୍ଧକ୍ୟ ଭତ୍ତା 50 ବର୍ଷର ଭେଣ୍ଡିଆ ଟଙ୍କା ପାଉଛି, 80 ବର୍ଷର ବୃଦ୍ଧା ଏବଂ ବୃଦ୍ଧମାନେ ପାଉନାହାନ୍ତି। ଏପରି ଗୁଡ଼ାଏ ସମସ୍ୟା ରହିଛି, ପିପିଲି ଅଞ୍ଚଳବାସୀ ତାକୁ ବୁଝିସାରିଛନ୍ତି, ସାରା ଓଡ଼ିଶାବାସୀ ବୁଝିସାରିଛନ୍ତି। ଏବଂ ଏଇ ଯେଉଁ ଫୋନି କଥା ଅଛି ଯେ ଫୋନିରେ ପିପିଲି ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି, ତାଙ୍କ ନେତା ସ୍ୱୀକାର କରିଛନ୍ତି, ତାଙ୍କର କଲେକ୍ଟର ନିଜେ ରିପୋର୍ଟ ଦେଇଛନ୍ତି ଏବଂ କହିଛନ୍ତି ଯେ ଫୋନିଗ୍ରସ୍ତଙ୍କୁ ଠିକ୍ ଭାବରେ ପଇସା ମିଳିନାହିଁ, ତାଙ୍କର ଅସୁବିଧା ହୋଇଛି, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଏବଂ ପିପିଲିବାସୀ ଏଇ ଯେଉଁ ଫୋନି ଟଙ୍କା ଯେଉଁ ସରକାର ଖାଇଛି, ପ୍ରଥମ କିସ୍ତି 10,000 ଟଙ୍କା ଦେବା କଥା ଏବଂ ଦ୍ୱିତୀୟ କିସ୍ତିରେ ଯେଉଁ 85,000 ଟଙ୍କା ଦେବା କଥା ମିଳିନାହିଁ। ନିଶ୍ଚିତ ଭାବରେ ନିର୍ବାଚନ ପାଖେ ଆସିବା ପୂର୍ବରୁ ଯେଉଁ ପ୍ୟାକେଜ ଘୋଷଣା ହୋଇଥିଲା ପିପିଲି ପାଇଁ, ସେ କଥା କ'ଣ ଜାଣିବା ପାଇଁ ସଫିସିଏଣ୍ଟ ନଥିଲା? ଯଦି ବିକାଶ ସମ୍ପୂର୍ଣ୍ଣ ଭାବରେ ହୋଇଥିଲା, ପ୍ୟାକେଜ ଘୋଷଣା ପଛର ଉଦ୍ଦେଶ୍ୟ କ'ଣ ଥିଲା? ଦେଖିବେ ସେ ବିଜେପୁର ବାଇ ଇଲେକ୍ସନ ସମୟରେ ସେମାନେ ଗୋଟେ ପ୍ୟାକେଜ ଘୋଷଣା କଲେ ଯେ ଗଙ୍ଗାଧର ମେହେର ଜଳ ପ୍ରକଳ୍ପ କେବେ ହେବ, ମାନେ ହେବ, ପଇସା ବଜେଟ୍ ଘୋଷଣା ହୋଇଗଲା, ପଇସା ହେଲା, କିନ୍ତୁ ତା ପୁଣି କେଉଁଠି ହଜିଗଲା? ତାପରେ ଆସିକି କହିଲେ ଯେ ମୁଁ ହେଉଛି ଏ ନିର୍ବାଚନ ଦାୟିତ୍ୱ ହେଉଛି ମୋର, ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ହେଉଛି ମୋର। ସେ କଥା ବାଲେଶ୍ୱରରେ ବି କହିଲେ, ସେ କଥା ତିର୍ତ୍ତୋଲରେ ବି କହିଲେ, ସେ କଥା ପିପିଲିରେ ବି ସେ କହୁଛନ୍ତି। ନିର୍ବାଚନ ଆଗରୁ ପ୍ୟାକେଜ ଘୋଷଣା କରିବା, ଲୋକଙ୍କୁ ଭୁଆଁ ବୁଲାଇବା, ଏ ସରକାରର ଗୋଟେ ନୀତିଗତ ଅଭ୍ୟାସ ହୋଇସାରିଛି। ତ ଲୋକ ବୁଝିସାରିଲେଣି ଯେ ଏମାନେ କେବଳ ପ୍ରତିଶ୍ରୁତି ଦିଅନ୍ତି ଏବଂ କିଛି କାମ କରନ୍ତି ନାହିଁ। ଲୋକ ଜାଣିସାରିଛନ୍ତି ଯେ ମିଛୁଆ ସରକାର, ଏ ରାଧୁଆ ସରକାର, ଇଏ ଭଣ୍ଡାମି କରୁଛି, ଇଏ ଠକୁଛି ଲୋକମାନଙ୍କୁ ଏବଂ ଲୋକଙ୍କ ସହିତ ଖେଳୁଛି। ନିଶ୍ଚିତ ଭାବରେ ଲୋକମାନେ ଏହାର ଜବାବ ଦେବେ। ନିଶ୍ଚୟ ପ୍ରତ୍ୟେକ ପ୍ରାକୃତିକ ବିପର୍ଯ୍ୟୟରେ, ନିରୁପମା ମ୍ୟାଡ଼ାମଙ୍କଠୁ ଜାଣିବା ପାଇଁ ଚାହିଁବି, ମ୍ୟାଡ଼ାମ ପ୍ରତ୍ୟେକ ପ୍ରାକୃତିକ ବିପର୍ଯ୍ୟୟରେ ଓଡ଼ିଆ ଅଣ୍ଟା ସରଖି ଛିଡ଼ା ହୋଇଛନ୍ତି ଏବଂ ପ୍ରତ୍ୟେକ ଦୁଃଖକୁ ସାମ୍ନା କରିଛନ୍ତି। ଏ ଦୁଃଖ ଭିତରେ ଯେତେବେଳେ ସରକାରଙ୍କର ପ୍ରତିଶ୍ରୁତି ପ୍ରହସନ ପାଲଟିଯାଏ, ସେମାନଙ୍କ ଉପରେ ଏହା କେତେ ମାତ୍ରାରେ ପ୍ରଭାବ ପକାଏ ଏବଂ ତାହା ନିର୍ବାଚନରେ କେତେ ମାତ୍ରାରେ ପ୍ରତିଫଳିତ ହୁଏ ବୋଲି ଆପଣ ଅନୁଭବ କରନ୍ତି? ନିଶ୍ଚିତ ଭାବରେ ଦେଖନ୍ତୁ, ଗଣତନ୍ତ୍ର ପାଇଁ ଗୋଟେ ବିପଦ ହେଲାଣି ଯେଉଁଭଳି ଏମାନେ ହୀନ ରାଜନୀତି କରୁଛନ୍ତି, ପଇସା ଦେଇକି ଭୋଟ କିଣୁଛନ୍ତି, ଗରିବ ନିରୀହ ଲୋକଙ୍କୁ କେଉଁଭଳି ଭାବେ ପ୍ରଲୋଭିତ କରୁଛନ୍ତି, ଆଙ୍କ ଉପରେ ଲୋକଙ୍କର ଆସ୍ଥା ତ ହରାଇ ସାରିଛନ୍ତି। ଓଡ଼ିଶା ଆମର ଗୋଟେ ପ୍ରାକୃତିକ ମାନେ ବିପର୍ଯ୍ୟୟ କେନ୍ଦ୍ର କହିଲେ ଚଳେ। ଏବେ ଯେଉଁ 2000 ପରଠାରୁ ଯେଉଁ ଲକଡାଉନ୍ ହେଲା, 19 ପରଠାରୁ ଫନି ପରେ ଗୋଟେ ବନ୍ୟା, ବନ୍ୟା ପରେ ଯେଉଁଭଳିଆ ଲକଡାଉନ୍ ହେଲା, ଯେଉଁଭଳି ଭାବେ ଲୋକମାନେ ମାନେ ଶାରୀରିକ ମାନସିକ ମେରୁଦଣ୍ଡ କହିଲା ଭଳିଆ ତାଙ୍କର ଯେଉଁଟା ଭାଙ୍ଗିଗଲା, ଏ ସରକାର କ'ଣ କରିଛନ୍ତି? ସେତେବେଳେ ଡେଲାଙ୍ଗ ପିପିଲି ଅଞ୍ଚଳରେ ଲକ୍ଷ ଲକ୍ଷ ଯୁବକ ଯାଇ ବାହାରେ କାମ କରୁଛନ୍ତି, ଏଠି ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ କରିପାରିଲେନି, ଯେଉଁ ଜମି ସବୁ ଅଛି ତାକୁ ହାୟ କରି ତାକୁ ଶାଗ ମାଛ ଦରରେ ବିକିଲେ, ନିଯୁକ୍ତି ସୃଷ୍ଟି କରିପାରିଲେନି, ଏଠି ପ୍ରମୁଖ ସମସ୍ୟା ବେକାରୀ ସମସ୍ୟା ତାକୁ ଦୂର କରିପାରିଲେନି, ତାହେଲେ ଏ ସରକାର କରୁଥିଲେ କ'ଣ? ଯେତେବେଳେ ନିର୍ବାଚନ ଆସେ ସରକାର ବାରମ୍ବାର ଘୋଷଣା କରନ୍ତି ପ୍ୟାକେଜ, ଏବେ ପିପିଲି ପାଇଁ ଥୋପ ହେଲା 68 କୋଟିର ପ୍ୟାକେଜ। ଯଦି ବିକାଶ ହେଇଛି 35 ବର୍ଷରେ ଆମେ ବୁଝିବା ବିଜୁ ଜନତା ଦଳ ଶାସନ କାଳରେ, ତାହେଲେ 68 କୋଟିର କ'ଣ ଆବଶ୍ୟକତା ଅଛି? 68 କୋଟି ତ ଆଗରୁ ଖର୍ଚ୍ଚ ହେଇପାରିଥାନ୍ତା ନିର୍ବାଚନ ସମୟରେ କାହିଁକି? ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ପିପିଲି ହେଉଛି ମୋର, ତିର୍ତ୍ତୋଲ ହେଉଛି ମୋର। ନିଶ୍ଚୟ ଇଏ ପ୍ରଶ୍ନ ସ୍ୱାଭାବିକ। ଇରାଶିଷ ଆଚାର୍ଯ୍ୟ,
ଯେ ଯେଭଳି ଭାବରେ ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ପ୍ୟାକେଜ ଘୋଷଣା କରାଯାଉଛି, ଗୋଟିଏ ପକ୍ଷରେ କହୁଛନ୍ତି ଓଡ଼ିଶା ବିକାଶର ଦିଗରେ ଯାଉଛି, ବିକାଶ ହୋଇଛି, ଏବଂ ନିର୍ବାଚନ ପୂର୍ବରୁ ତରବରିଆ ଭାବରେ ପ୍ୟାକେଜ ଘୋଷଣା କରିବା ଲୋକଙ୍କ ମୁଣ୍ଡରେ ଏ କଥା ପୁରେଇବା ଯେ ଏଠାରେ ବିକାଶ ହେବ ଏବଂ ପରବର୍ତ୍ତୀ ନିର୍ବାଚନ ଯାଏ ଅପେକ୍ଷା କରିବା ଏବଂ ପରବର୍ତ୍ତୀ ନିର୍ବାଚନ ପୂର୍ବରୁ ପୁଣି ଥରେ ପ୍ୟାକେଜ ଘୋଷଣା କରିବା, ଇଏ କେଉଁଠିକା ରାଜନୀତି? କେଜ କଥା ନିଶ୍ଚିତ ଭାବରେ ସେମାନେ ମିଛ କହୁଛନ୍ତି, ଏବଂ ଏ କଥା ମୁଁ ଆଗରୁ ମଧ୍ୟ ରଖିଲି, ମ୍ୟାଡ଼ାମ ମଧ୍ୟ ରଖିଲେ, ଯେ ସେଇ ବିଜେପୁର ବାଇ ଇଲେକ୍ସନ୍ କଥା ହେଉ ଏବଂ ତିର୍ତ୍ତୋଲର ଉପନିର୍ବାଚନ କଥା ହେଉ, ବାଲେଶ୍ୱର ଉପନିର୍ବାଚନର କଥା ହେଉ, ସେମାନେ ପ୍ୟାକେଜ ଘୋଷଣା କରୁଛନ୍ତି। ତା ସହିତ ସହିତ ସେମାନେ ଯେଉଁଠି ମୁଖ୍ୟମନ୍ତ୍ରୀ ଗ୍ରସ୍ତ କରୁଛନ୍ତି ସେଥିରେ ମଧ୍ୟ ପ୍ୟାକେଜ ଘୋଷଣା କରୁଛନ୍ତି। ଏବେ ରିସେଣ୍ଟଲି ଗୋଟେ କଥା ଘଟଣା ଘଟିଛି, ଆପଣ ଦେଖିଥିବେ ଗୋଟେ ଛୋଟ ଛୁଆ କିଭଳି ଅବସ୍ଥାରେ ଖାଇବାକୁ ଅସୁବିଧା ହେଇକି ମାନେ ଗୋଟେ ପତ୍ର ଧରିକି କ'ଣ ଚାଟୁଛି ତାକୁ, ଏବଂ ସେ କଥା ଆପଣ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ବହୁତ ଗୁଡ଼ାଏ କଥା ଆସିଛି। ଯେଉଁ କଥା କହୁଥିଲେ ସୁନ୍ଦରଗଡ଼ ଯାଇକି କହୁଥିଲେ ଯେ ପ୍ୟାକେଜ ଘୋଷଣା କରିଥିଲେ, ପ୍ୟାକେଜର ମୂଲ୍ୟ କ'ଣ? ସେ ପ୍ୟାକେଜ ୟୁଟିଲାଇଜେସନ୍ ନାହିଁ, କେବଳ ପ୍ୟାକେଜ ଘୋଷଣା କରିବା, ପ୍ୟାକେଜ ସର୍ବସ୍ୱ ସରକାର, ଏ ସରକାରଙ୍କ ପାଖରେ ପଇସା ନାହିଁ ବୋଲି ସେମାନେ କହୁଛନ୍ତି, ପଇସା ନାହିଁ ବୋଲି ଧାନ କିଣିପାରୁନାହାନ୍ତି। ଲୋକଙ୍କର ଲକ୍ଷ ଲକ୍ଷ ବସ୍ତା ଧାନ ଆଜି ମଧ୍ୟ ଧାନମଣ୍ଡିରେ ପଡ଼ିଛି, ଏବଂ ତାକୁ ମଧ୍ୟ ଆମେ ବିରୋଧ କରିଥିଲୁ ବିଧାନସଭା ଭିତରେ ଏବଂ ବାହାରେ ମଧ୍ୟ ବିରୋଧ ହେଇଛି। ଭୋଟ କିଣିପାରୁଛନ୍ତି, ତାଙ୍କର ଯେଉଁ କଳା ଟଙ୍କା ଅଛି, ଯେଉଁ ଟଙ୍କା ସେମାନେ ଏଇ ଯେଉଁ ମିଲର୍ସ ମାନଙ୍କଠୁ ଯେଉଁ ପଇସା ନେଉଛନ୍ତି ଧାନ କିଣାରେ ଯେଉଁ ଅବ୍ୟବସ୍ଥା ହେଇଛି, ଏବଂ ଯେଉଁ ଇଣ୍ଡଷ୍ଟ୍ରିରୁ କଲେକ୍ସନ କରୁଛନ୍ତି। ଏ ପ୍ରଶ୍ନ ଏଥିପାଇଁ ଉଠୁଛି ଯେ ସାଧାରଣ ଲୋକମାନଙ୍କ ପାଇଁ ଆପଣ ଛିଡ଼ା ହେଉଛନ୍ତି ବା ସେମାନଙ୍କ ପାଇଁ ଆଜି ଆପଣ ନେତା ହେଉଛନ୍ତି, ଯେତେବେଳେ ସେମାନଙ୍କ ଦୁଃଖ ଦୁର୍ଦ୍ଦଶାର କଥା ସାମ୍ନାକୁ ଆସୁଛି, ଗଣମାଧ୍ୟମ ସାମ୍ନାରେ ସେମାନେ ଯେତେବେଳେ କାନ୍ଦି କାନ୍ଦି ଏ କଥା ବୟାନ କରୁଛନ୍ତି, ଏବଂ ଆମର ଯିଏ ପ୍ରତିନିଧି ରହିଥିଲେ ତାଙ୍କୁ ଡାକି ନିଜ ଘର ଦେଖେଇବା କିଭଳି ଅବସ୍ଥାରେ ସେ ରହୁଛନ୍ତି, ଗୋଟିଏ ବଖରା ଭଙ୍ଗା ଘରେ ସାତ ଜଣ ପରିବାରର ଲୋକ ରହିବା ଏବଂ ଅନେକ ଜରି ପାଲ ତଳେ ରହିବା, ଇଏ ଆପଣଙ୍କ ବିକାଶ? ଦେଖନ୍ତୁ, ଏ ପ୍ରଶ୍ନ ତ ସିଧାସଳଖ ନବୀନ ବାବୁଙ୍କୁ ପ୍ରଶ୍ନ, ଯେ ଯଦି ଯେଉଁ ବିକାଶର କଥା କହୁଛନ୍ତି, ବିକାଶ କହୁଛନ୍ତି ନବୀନ ବାବୁ ମୂଳମନ୍ତ୍ର ଯେଉଁ କଥା କହୁଛନ୍ତି, ବିଲକୁଲ ବିକାଶ ହେଇନାହିଁ, ଏବଂ ପିପିଲି ଡେଲାଙ୍ଗ ଅଞ୍ଚଳରେ ବିକାଶ ବହୁତ ପଛରେ ପଡ଼ିଯାଇଛି, ଫୋନି ତାଙ୍କୁ ସର୍ବଶାନ୍ତ କରିଛି, ଲୋକଙ୍କୁ ପଇସା ମିଳିନାହିଁ, ଏବଂ ଘର ଭାଙ୍ଗିବା ସତ୍ତ୍ୱେ ଲୋକ ବହୁତ ସାଂଘାତିକ ଅବସ୍ଥା ରହୁଛନ୍ତି। ଆପଣ ଯେଉଁଠିକି ଯିବେ, ଜରିରେ ପାଲଟଣା ହେଇଛି, ଲୋକଙ୍କର ଆଡ଼ବେଷ୍ଟର ଭାଙ୍ଗି ଯାଇଛି, ଲୋକଙ୍କର କାନ୍ଥ ଆଜି ଯାଏଁ ସଳଖି ପାରିନାହିଁ, 2 ବର୍ଷ ହେଲା ଏମାନେ ବହୁତ ଅବସ୍ଥାରେ ଅଛନ୍ତି, ଏବଂ ଏମାନେ ବିକାଶ କଥା କହିକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଏବଂ ଲଜ୍ଜା ଲାଗିବାର କଥା ଯେ ସେଇ ଘରକୁ ଯାଇକି ପଇସା ବାଣ୍ଟୁଛନ୍ତି, କହୁଛନ୍ତି ଯେ ଆମେ ତୁମକୁ ସାହାଯ୍ୟ କରିବୁ, ପୁଣି ପ୍ୟାକେଜ ଘୋଷଣା କରିଛୁ, ଆମେ ଆଗକୁ ଦେବୁ, ଲୋକ ବୁଝିସାରିଲେଣି ଏବଂ ପରିବର୍ତ୍ତନ ନିଶ୍ଚୟ ଆସିବ। ଓକେ ମ୍ୟାଡ଼ାମ ନିରୁପମା ପାତ୍ର, ଫୋନି କଣ୍ଟା କେବଳ ଗୋଟିଏ କଥା ନୁହଁ, ଅନେକ ସମସ୍ୟା ସାମ୍ନାକୁ ଆସୁଛି। ଏଇ କିଛି ଦିନ ତଳେ ଆମର ପ୍ରତିନିଧି ଚାଷୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, କହିବା କଥା ଯେ ପ୍ରଦୀପ ମହାରଥୀ ଯିଏ ସେଠାରେ ପ୍ରତିନିଧିତ୍ୱ କରୁଥିଲେ, ଯିଏ ସେଠାକାର ନେତା ଥିଲେ, ନିଜକୁ ଚଷା ପୁଅ ବୋଲି କହୁଥିଲେ, ସେଇ ଜାଗାରେ ଦେଖିବାକୁ ମିଳିଛି ଯେ ପିପିଲି ହାଟ ଯିବା ପାଇଁ ରାସ୍ତାଟିଏ ନାହିଁ, ଆୟ ଯେତିକି ରହୁଛି ବ୍ୟୟ ସେ ତୁଳନାରେ କ'ଣ ରହୁଛି, ଏବଂ ପୁରା ସମ୍ପୂର୍ଣ୍ଣ କଥାରେ ଏ ଦେଖିଲେ ଜଳସେଚନର କେତେ ଅସୁବିଧା ହେଉଛି। ଗୋଟେ ପଟେ ରାସ୍ତା, ଗୋଟେ ପଟେ ସ୍ୱାସ୍ଥ୍ୟର କଥା କହୁଛନ୍ତି, ଗୋଟେ ପଟେ ଶିକ୍ଷାର କଥା କହୁଛନ୍ତି, ଏବଂ ଇଏ ଫୋନି କ୍ଷତିଗ୍ରସ୍ତଙ୍କ କଥା, ତ ବିକାଶ କେଉଁ ଜାଗାରେ ହୋଇଛି, କେଉଁ ସେକ୍ଟର ପାଇଁ ପଇସା ଖର୍ଚ୍ଚ କରାଯାଇଛି? ଆପଣ ଦେଖିବାକୁ ଗଲେ ପିପିଲି ଡେଲାଙ୍ଗର ବିକାଶ କହିଲେ କିଛି ନାହିଁ, କେବଳ ମୁଁ ଆପଣଙ୍କୁ ଗୋଟିଏ ଅର୍ଥରେ ବୁଝେଇବି, ବିକାଶ ହେଇଛି ବିଜୁ ଜନତା ଦଳ କର୍ମୀଙ୍କର, ବିକାଶ ହେଇଛି ବିଜୁ ଜନତା ଦଳ ନେତାଙ୍କର, ବିକାଶ ହେଇଛି ବିଜୁ ଜନତା ଦଳ ଛତ୍ରଛାୟାତ୍ରରେ ସରକାରୀ ଅଫିସର ମାନଙ୍କର, ନା ହେଇଛି ଜଳସେଚନ ସୁବିଧା, ନା ହେଇଛି ପିଇବା ପାଣିର ସୁବିଧା, ନା ହେଇଛି ଚାଷୀ ଆଉ ଚଷାର ଉନ୍ନତି, ନା ବେକାରୀ ସମସ୍ୟା, ଜଳସେଚନ ସୁବିଧା, ନା ହେଇଛି ପିଇବା ପାଣିର ସୁବିଧା, ନା ହେଇଛି ଚାଷୀ ଆଉ ଚଷାର ଉନ୍ନତି, ନା ବେକାରୀ ସମସ୍ୟା, ନା ହେଇଛି ହରିରାଜପୁର ମିଳନ ପଡ଼ିଆର ଉନ୍ନତିକରଣ, ନା ହେଇଛି ଅରାଗଡ଼ ପ୍ରସିଦ୍ଧ ବୌଦ୍ଧ କୀର୍ତ୍ତି, ନା ଆମର ବେନୁପଡ଼ା ଗାନ୍ଧୀପୀଠ, ନା ଯେଉଁ ଅଛି ଆମର ଡେଲାଙ୍ଗରେ ବେରବୋଇ ଗାନ୍ଧୀପୀଠ, କୌଣସି ଜାଗାର ଆପଣ ଦେଖନ୍ତୁ କେଉଁଭଳି ଭାବେ ଅବହେଳିତ ଅବସ୍ଥାରେ ସବୁ ଅଛନ୍ତି। କହିବାକୁ ଗଲେ ବିକାଶ କରିଛନ୍ତି କେବଳ ନିଜ ହୁଙ୍କେଇପୁର ଫାର୍ମ ହାଉସ୍ର, ଯାହାକୁ ନେଇକି ସେ କୃଷିକ୍ରମଣ ଆୱାର୍ଡ଼ ପାଇଛନ୍ତି, କେବଳ ନିଜ ମାନେ ନିଜ ଗଛରେ ଭଣ୍ଡା ଫଳେଇକିରି ସେ କହିବେ ମୁଁ ଚାଷୀ, ଯିଏ ଚଷା ଘର ପୁଅ ସେ ଡେଲାଙ୍ଗ ପିପିଲି ଚାଷ ଏରିଆରେ ମାନେ ଲିଟିଏରେସନ୍ ଜରିଆରେ ହଜାର ହଜାର ହେକ୍ଟର ଚାଷ ଜମି ଜଳସେଚନ କରିପାରିଥାନ୍ତେ। ଆଜି ବି ଅରାଗଡ଼ ଗେଟ୍ ତାଲା ପଡ଼ିଛି ଆମର, ଏଇଠି ଦେଖନ୍ତୁ ଏଇ ମୋ ପଛପଟେ ସାମ୍ନାରେ ଦିନରେ ଆସିଲେ ଦେଖିବେ ହେକ୍ଟର ହେକ୍ଟର ଚାଷ ଜମି ଯେଉଁଠି ଏଇକିରି ବିରି ମୁଗ ଭଳିଆ ରବି ଫସଲ କରାଯାଏ, ସିଏ ଆଜି ବେଣା ଘାସ ପାଲଟିଛି। ତାହେଲେ କ'ଣ ହେଇଛି ଆମର ବିକାଶ, କାହାକୁ କହିବା ଆମେ ବିକାଶ? କେବଳ ରାଜନୀତି, ବିଜେଡିର ମଧ୍ୟ ଏ ଦମ୍ଭକ୍ତି ରହୁଛି, ଯଦି ବିକାଶ ହୋଇନି ଲୋକମାନେ ଏତେ ଦିନ ଧରି ଆମକୁ ଭୋଟ ଦେଇଛନ୍ତି କେମିତି, ଏହାର ଉତ୍ତର ଆପଣ କ'ଣ ରଖିବେ?
ମୁଁ କହିଲି ଆପଣ କେଉଁଭଳି ଭାବେ ପ୍ରଲୋଭିତ କରୁଛନ୍ତି, ଆପଣ ନିଜେ ତିର୍ତ୍ତୋଲ ବାଲେଶ୍ୱର ରେଜଲ୍ଟରୁ ଦେଖିଲେ, ଯଦି ତିର୍ତ୍ତୋଲରେ ସିମ୍ପାଥି ଭୋଟ ଆସିଲା ତାହେଲେ ବାଲେଶ୍ୱରରେ ଗଲା କୁଆଡ଼େ? ଫାର୍ମ ଭିତରେ କେଉଁଭଳି ଭାବେ ମହିଳା ଗୋଷ୍ଠୀଙ୍କି ଏମାନେ କହୁଛନ୍ତି ଗାଁକୁ କାମ, ମାଆକୁ ସମ୍ମାନ, କେଉଁଭଳି ଭାବେ ମାଆକୁ ସମ୍ମାନ ଦଉଛନ୍ତି ଆପଣ ଦେଖୁଛନ୍ତି? ସେଥିରେ ଯଦି ଗୋଟେ ମହିଳା ଗୁହାରି କରିବାକୁ ଯାଉଛି ଏମାନେ ତାକୁ ଧକ୍କା ମାରି ବାହାର କରୁଛନ୍ତି, ସେଇ ପର ମୁହୂର୍ତ୍ତରେ ସେମ୍ ଷ୍ଟେପ୍ରେ ସେମାନେ ମହିଳାମାନଙ୍କୁ ଫାର୍ମ ମାଧ୍ୟମରେ ପଇସା ଦେଇକି ଭୋଟ ଦିଅନ୍ତି। ଏଇଟା ନିଶ୍ଚିନ୍ତ ଭାବରେ ମୁଁ କହିବି ଆଗାମୀ ଦିନରେ ଗଣତନ୍ତ୍ର ପାଇଁ ବିପଦ। ନିର୍ବାଚନ ହଉଛି ଆଗକୁ ପର୍ବ, ଆଗକୁ ସମସ୍ତେ ଶାନ୍ତି ଶୃଙ୍ଖଳା କରିବା କଥା। ଯୋଉଭଳି ଭାବେ ବିଜୁ ଜନତା ଦଳ ମାନେ ହାରିବାର ଭୟରେ ଏଠି ପିପିଲିରେ ଯୋଉଭଳି ହିଂସାତ୍ମକ କାଣ୍ଡ, ତାମାନେ ଆପଣ କହୁଛନ୍ତି ଏଥର ଭୋଟ କିଣା ରାଜନୀତି କାମ ଦବନି, କାରଣ ଏଥର ଫୋନି କଣ୍ଟା ଲାଗିଛି ତଣ୍ଟିରେ? ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ ଆପଣ ଦେଖିବେ, ମୁଁ ଯାହା ମାନେ ପିପିଲି ଦଳଙ୍କ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ହିସାବରେ କହୁଛି, ଗୋଟେ ଦଳକୁ ରିପ୍ରେଜେଣ୍ଟ ହିସାବରେ ଏଥର ନିଶ୍ଚିନ୍ତ ପରିବର୍ତ୍ତନ ହେବ। ବହୁତ ବହୁତ ଧନ୍ୟବାଦ। ଇରାଶିଷ ଆଚାର୍ଯ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ରହିଥିଲେ, ଆମ ସହିତ ନିରୁପମା ପାତ୍ର କଂଗ୍ରେସ ନେତ୍ରୀ ରହିଥିଲେ। ଆମେ ଆଲୋଚନା କରୁଥିଲୁ ଏଥର ଫୋନି କଣ୍ଟା ଲାଗିଛି, ମାନେ ତଣ୍ଟିରେ କଣ୍ଟା ଏମିତି ଲାଗିଛି ନା ଢୋକି ହେଉଛି ନା କାଢ଼ି ହେଉଛି, କାରଣ ଯେତେବେଳେ ରାଜ୍ୟ ସରକାରଙ୍କର ପ୍ରତିନିଧିମାନେ କୁହନ୍ତୁ ବା ସରକାରୀ ନେତାମାନେ କୁହନ୍ତୁ ପ୍ରଚାରରେ ଯାଉଛନ୍ତି, ପିପିଲିବାସୀଙ୍କର ପ୍ରଶ୍ନ ଯେ କୁଆଡ଼େ ଯାଇଛି କ୍ଷତିଗ୍ରସ୍ତଙ୍କୁ ସହାୟତାର ପ୍ରତିଶ୍ରୁତି, ଏବେ ପର୍ଯ୍ୟନ୍ତ ଜରି ପାଲ ତଳେ ରହୁଛନ୍ତି, 2 ବର୍ଷ ହୋଇଗଲା କିନ୍ତୁ ପ୍ରତିଶ୍ରୁତି ପୁଣି ଥରେ ମିଳିଲେ ତାକୁ ଆଉ ଆସ୍ଥା ଦେଖାଇବେ ତ ଜନତା? କାରଣ ଜାଣିସାରିଲେଣି ପ୍ରତ୍ୟେକ ପ୍ରତିଶ୍ରୁତି ଏଠି ପ୍ରହସନ ପାଲଟିଛି, ସେମାନେ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଚେଷ୍ଟା କରିଛନ୍ତି କିନ୍ତୁ ସହାୟତା ପାଇଁ ସରକାର ହାତ ବଢ଼େଇ ନାହାନ୍ତି, ଏ ଦୁଃଖ ସେମାନଙ୍କ ଆଖିରେ ଲୁହ ଆଣିଦେଇଛି। ବହୁତ ବହୁତ ଧନ୍ୟବାଦ, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ସମୟ ହେଉଛି ଏଇଠି ରଖିବା, ପ୍ରଶ୍ନକାଳକୁ ବିଦାୟ ଦିଅନ୍ତୁ, ନମସ୍କାର।